ଗୁହାରେ ଶୁଣିଲାନି ପ୍ରଶାସନ, ଗ୍ରାମବାସୀ ତିଆରି କଲେ କାଠ ପୋଲ। ଦୀର୍ଘ ଏକ ବର୍ଷ ଧରି ପୋଲ ନିର୍ମାଣ ପାଇଁ ସରକାରଙ୍କ ପଛରେ ଘୁରି ବୁଲିଲେ ଗ୍ରାମବାସୀ, କେହି ବି ଶୁଣିଲେ ନାହିଁ। ଶେଷରେ ଗ୍ରାମବାସୀ ନିଜ ଗ୍ରାମକୁ ଯାତାୟାତ ସୁବିଧା ପାଇଁ କାଠ ପୋଲ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ମାଣ୍ଡାଇମରା ଗ୍ରାମ ପଞ୍ଚାୟତ ସାରଲାପଦରରେ। ଗାଁକୁ ଯିବାକୁ ହେଲେ ଦୀର୍ଘ 3 କିଲୋମିଟର ମାଟି ଓ ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼େ। ସେଥିରେ ପୁଣି ଏକ ପାହାଡ଼ି ଝରଣା, ଝରଣା ଉପରେ ପୋଲଟେ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଏନେଇ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରୀ କରିଆସିଛନ୍ତି। ଏପରିକି ତତ୍କାଳୀନ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଅଭିଯୋଗ ଦେଇଛନ୍ତି। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଶ୍ରମଦାନ କରି ନିଜେ ଏହି ପୋଲ ନିର୍ମାଣ କରିଛନ୍ତି। ଆମର ସୁବିଧା ବୋଲି ଆଉ କିଛି ନାହିଁ, କାହିଁକି ନା 25 ବର୍ଷ ହେଲା ଯୋଉ ସରକାର ଥିଲେ ସେ ସରକାର ତ ଆମର କଥା କିଛି ଶୁଣିଲେନି କି ଦୁଃଖ ବି ଜାଣିଲେନି। ସେଇଥିପାଇଁ ବାଧ୍ୟ ହେଇକି ନିଜ ହାତରେ କାଠ ବ୍ରିଜଟା ଗୋଟେ ତିଆରି କଲୁ, କିନ୍ତୁ ସେ କାଠ ବ୍ରିଜରେ ଯିବାକୁ ବି ଭୟ ଲାଗୁଛି, କାହିଁକି ନା ପାଣି ଯଦି ବେଶୀ ଆସିଲେ କାଠ ବ୍ରିଜଟା ହୋଲି ଯାଉଛି, ତ ସେଇଥିପାଇଁ ଆମକୁ ଭୟ ଲାଗୁଛି। କିନ୍ତୁ କ'ଣ କରିବା, ସରକାର ତ ଆମ ଦୁଃଖ ଜାଣୁନାହାନ୍ତି। ଆଉ ଏବେ ଯୋଉ ନୂତନ ସରକାର ଆସିଛି ସେ ସରକାର ହୁଏତ ଆମ ଦୁଃଖ ଜଣେଇବେ, ବୁଝିବେ ବୋଲି ଆମେ ଆଶା ବିଶ୍ୱାସ। 25 ବର୍ଷ ସରକାର ଥିଲେ ସେ ସରକାରକୁ ମଧ୍ୟ ଆମେ ଅବଗତ କରିଆଇଛୁ, ସେ ଅଭିଜ୍ଞତାଟା ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ତେଣୁ ସେଇ କାଠ ପୋଲ ଦ୍ୱାରା ଆମେ ଉପକୃତ ହେବୁ ବୋଲିକି ଆମେ ନିଜେ ହାତରେ ଆମ ନିଜର ଚେଷ୍ଟା ବଳରେ ଆମେ ଏଇ କାଠ ପୋଲ ତିଆରି କରିଛୁ। କାରଣ ମେଡିକାଲ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି, ଗର୍ଭବତୀ ମାମାନଙ୍କୁ ମଧ୍ୟ ଯିବା ପାଇଁ ଅସୁବିଧା ହଉଥିଲା, ସେ ସବୁ ଚିନ୍ତାଧାରା କରିକି ଆଜି କାଠ ପୋଲ ତିଆରି କରିଛୁ। ଏବେ ଯୋଉ ସରକାର ଅଛି ଯଦି ଆମ କଥା ରକ୍ଷା କରିବେ ବା ଗୁହାରୀ ଶୁଣିବେ ତ ଆମେ ଚିର ଉପକୃତ ହେବୁ। ଅନେକ ସମୟରେ ଦୈନନ୍ଦିନ ହାଟ ବଜାର, ସ୍କୁଲ, କଲେଜ ଓ ମେଡିକାଲ ଯିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରାଦିନେ ଯେନେ ତେନେ ଚଳି ଯାଉଥିଲେ, କିନ୍ତୁ ବର୍ଷା ଦିନେ ହାଲତ ପୁରା ଖରାପ। ନା ଚାଲିକି ଯାଇପାରୁଥିଲେ, ନା ଗାଡ଼ିରେ ଯାଇପାରୁଥିଲେ, ଏପରିକି ରୋଗୀଙ୍କୁ ନେବାକୁ ହେଲେ ବୋହିକି ନେଉଥିଲେ। ତେବେ ବାଧ୍ୟ ହୋଇ କାତି କୁରାଢ଼ି ଧରି ସଜବାଜ ହେଲେ ଓ ନିର୍ମାଣ କଲେ ଏହି ପୋଲ। ମାଦପଙ୍କା ୱାର୍ଡରେ କୌଣସି ରାସ୍ତାର ସୁବିଧା ସୁଯୋଗ ନାହିଁ, ତେଣୁ ଆମମାନେ 25 ବର୍ଷ ଶାସନ କରିଥିବା ସରକାରଙ୍କୁ ଅନେକ ଥର ଅଭିଯୋଗ କଲୁ, କିନ୍ତୁ ଆମ କଥାକୁ ରକ୍ଷା କଲେନି। ଆଉ ଏହି ରାସ୍ତା ଦେଇକି ଅନେକ ଗାଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଲୋକ ସମସ୍ତେ ଏହି ରାସ୍ତା ଦେଇ ମାଣ୍ଡିମରା ହାଟକୁ ଯାତାୟାତ କରନ୍ତି, କିନ୍ତୁ ରାସ୍ତାର ସୁବିଧା ନାହିଁ। ତେଣୁ ଆମମାନେ ଏହି ରାସ୍ତାର ସୁବିଧା ନଥିବା ଯୋଗୁଁ ଆମମାନେ ଏହି କାଠ ପୋଲକୁ ତିଆରି କଲୁ। ଯାହା ଏବେ ଅନଅଫିସିଆଲି ଯାହା ମୋ ପାଖକୁ ଇନଫର୍ମେସନ ମୁଁ ପ୍ରେସ୍ ଦ୍ୱାରା ଜାଣିପାରିଛି, ତାର ତ ଏ ଯାଏଁ କିଛି ଲିଖିତ ଆକାରରେ ଅଭିଯୋଗ ହେଇନି। ଷ୍ଟିଲ୍ ଆଜ୍ ପର୍ ଦ ଭିଡ଼ିଓ ରିସିପ୍ଟ ଫ୍ରମ୍ ମିଡ଼ିଆ ପର୍ସନ୍ସ ତାର ଇନକ୍ୱାରି କରାଯିବ। ଆମର ରେସ୍ପେକ୍ଟିଭ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଣ୍ଡ ସେଇ ଜିପିର ଜେଇ ସେ ତଦନ୍ତ କରିବେ କ'ଣ ହେଇଛି, କ'ଣ ରାସ୍ତା ସେଇଟା, କେଉଁ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯାଉଛ ରାସ୍ତା, ସେସବୁ ହେଲା ପରେ କ'ଣ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ। 24 ବର୍ଷର ବିଜେଡି ସରକାର ଶୁଣିଲାନି ଗୁହାରୀ, ବୁଝିଲାନି ଦୁର୍ଗମବାସୀଙ୍କ ଦୁଃଖ। ଏବେ ଦୁର୍ଗମବାସୀ ଆଶା ବାନ୍ଧିଛନ୍ତି, ବିଶ୍ୱାସ ରଖିଛନ୍ତି ଡବଲ ଇଞ୍ଜିନ ସରକାର ଉପରେ। ବଦଳିବ ଗାଁର ଚିତ୍ର, ଦୂରେଇବ ଦୁର୍ଗମବାସୀଙ୍କ ଦୁଃଖ। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।